ଋତୁ ଚାଷର ଧାନ ବିକ୍ରି ଲାଗି ଚାଷୀଙ୍କର ପଞ୍ଜୀକରଣର ସମୟ ବଢ଼ାଯାଉ ଦାବି କଲା ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ। ଏ ବରଷ ବହୁତ ଡେରି ନେଇ ବର୍ଷା ହେବା ଲାଗି ଚାଷ କାମ ବହୁତ ପଛେ ମୂଲ ହେଇଛେ। ଏନ୍ତାକି ପାଖାପାଖି 20 ଦିନ ପଛେ ମୂଲ ହେଇଛେ ଚାଷ କାମ। ଏବେ ଜୋରସୋର ନେ ଚାଲିଛେ ଚାଷବାସ। ଅଗଷ୍ଟ ମାସର ଶେଷ ତକ୍ ଚାଲବା ଚାଷ କାମ। ଚାଷ କାମ କେନ୍ତା କରବା ସେ ଚିନ୍ତା ନେ ଏବେ ଚାଷୀ। ହେଲେ ସେ ଭିତରେ ଧାନ ବିକ୍ରି କି ନେଇକିନା ଚିନ୍ତା ନେ ଏବେ ପଡ଼ିଛେ ଚାଷୀ। ଆମେ ତ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ସବୁ ଚାଷୀମାନେ ଆସିଥିଲେ ଜିଲ୍ଲାର। ଆଜି ଆପଣ ଜାଣିଥିବେ ଯେ ଆପଣଙ୍କର ସରକାର ବଦଳିଛେ, ଲେକିନ୍ ନୀତି ସେଇ ରହିଲା। ଆପଣ ଏଇ ଚାଷୀ ଯେନ୍ ଧାନ ବିକ୍ରିର ପଞ୍ଜୀକରଣ ଲାଗି ଏକ୍ସଟେନ୍ସନ୍ ଲାଗି ଆମେ ଆସିଥିଲୁ, ତ ଇଏ ସେଇ ସରକାର କାଣା କରୁଛନ୍ ଆପଣ ଲାଷ୍ଟ ଷ୍ଟେଜ୍ରେ ୟା ହିଁ ତ ଆପଣ ଜାଣିଛନ୍ତି। ସବୁ ଚାଷୀ ଯେହେତୁ 20-25 ଦିନ ବ୍ୟାକ୍ରେ ଚାଲିଛି ଚାଷ ତାର ବର୍ଷା ଅଭାବରୁ, ଅଗଷ୍ଟ 30 ପର୍ଯ୍ୟନ୍ତ ମାନେ ଆପଣ ଚାଷ ଚାଲିଥିବା, ତ ଏଇ ପିରିୟଡ଼ ଭିତରେ ଏହା ହିଁ ଆପଣଙ୍କର ଧାନ କିଣାବିକା ଯେଉଁ ପଞ୍ଜୀକରଣ ଚାଲିଛି ଚାଷୀ ପଞ୍ଜୀକରଣ, ତ ସେଥିର ଲାଗି ଆସିଥିଲୁ ଏକ୍ସଟେନ୍ସନ୍ କରାଯାଉ ବୋଲିକିରି। ଆଉ ତାକେ ଆଜ୍ଞାଙ୍କୁ କହିଥିଲୁ ଆପଣଙ୍କ ମାଧ୍ୟମରେ କାଲି ସୁଦ୍ଧା ଏଇଟା ଡିକ୍ଲାର ହଉ। ଏବେ ଖରିଫ ଚାଷ ଭିତରେ ବର୍ଷା ଲେଟ୍ ହେଲା, ଚାଷ ଲେଟ୍ ହେଲା, ଆମକୁ ଲେବର୍ ର ପ୍ରୋବ୍ଲେମ ଅଛି, ବହୁତ କିଛି ସମସ୍ୟା ଭିତରେ ଆମେ ଯୋଉ କ୍ଷେତ୍ରରେ ଲଢେଇ କରୁଛୁ। ଏଥିରେ ଆମକୁ ରେଜିଷ୍ଟ୍ରେସନ କରିବା ଲାଗି ଅଗଷ୍ଟ 15 ଲାଷ୍ଟ ଡେଟ୍ ଯେନ୍ଟାକି ଘୋଷଣା କରିଛନ୍ତି ସରକାର, ଜୁଲାଇ 15 ଅଗଷ୍ଟ 15 ଯେନ୍ଟାକି ପୂର୍ବରୁ ସେଇ ସମୟ ଥିଲା। ତ ଏଛେନ୍ ବହୁତ ଚାଷୀ ଯେନ୍ ଆମେ ରେଜିଷ୍ଟ୍ରେସନ କରି ନପାରୁ, ଏଛେନ୍ ଆମକୁ ଯଦି 15 ତାରିଖ ଦିଆଯିବା ବୋଲେ ଆମେ ଆମର କ୍ଷେତ ଚାଷ ବନ୍ଦ କରିକି ଆମକୁ ରେଜିଷ୍ଟ୍ରେସନ କରିବାକେ ପଡ଼ବା। ତ ଆମେ କହୁଛୁ ସେଟାକେ ଏକ୍ସଟେନ୍ସନ୍ କରାଯାଉ, ଆଉ 2 ଦିନ ପୂର୍ବରୁ କୁହାଯାଉ 15 ତାରିଖ ରାତି, ପ୍ରତିବର୍ଷ 15 ତାରିଖ ରାତି 12 ବଜେ ସାଦି ଲାଗି ଏକ୍ସଟେନ୍ସନ କରାଯାଉଛି, ଯେନ୍ତା ଲାଗି ଚାଷୀ ଲାଗି କିଛି ଲାଭ ନାହିଁ, ଚାଷୀ ଡରେ ବନ୍ଦ ହେଇଗଲା ଆଉ କିଛି ନାହିଁ, ଚାଷୀ ଅଲରେଡି ଏକ୍ସଟେନ୍ସନ କରିଛି ସେଟାଛି। ଅଗଷ୍ଟ 15 ତାରିଖ ଥିଲା ଧାନ ବିକ୍ରି ଲାଗି ଚାଷୀ ପଞ୍ଜୀକରଣ ଲାଗି ଶେଷ ତାରିଖ। ହେଲେ ଅଗଷ୍ଟ 30 ତାରିଖ ତକ ଧାନ ବିକ୍ରି ଲାଗି ଚାଷୀଙ୍କର ନାଁ ପଞ୍ଜୀକରଣ କରବାର୍ ଲାଗି ଦାବି କରିଛେ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ନାଇଁ ହେଲେ ବହୁତ ଚାଷୀ ନା ପଞ୍ଜୀକରଣ ନାଇଁ କରିପାରନ୍, ଏନ୍ତାକି ଧାନ ବିକ୍ରି ବି ନାଇଁ କରିପାରନ୍ ବହୁତ ଚାଷୀ। ଚାଷୀମାନେ ବର୍ତ୍ତମାନ ଆସିଥିଲେ ତାଙ୍କର ଯେଉଁ ରେଜିଷ୍ଟ୍ରେସନ ଚାଲିଛି, ସେ ରେଜିଷ୍ଟ୍ରେସନରେ ସେମାନେ କହୁଛନ୍ତି ତାଙ୍କର ଡେଟ୍ଟାକୁ ଏକ୍ସଟେନ୍ସନ୍ କରାଯାଉ। ଆମର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଅଛି 16/8 ଅଛି ଲାଷ୍ଟ ଡେଟ୍, ତ 16/8 ଭିତରେ ଆମର ବର୍ତ୍ତମାନ ସୁଦ୍ଧା 45,899 ଚାଷୀ ରେଜିଷ୍ଟ୍ରେସନ କରିସାରିଛନ୍ତି। ଗତ ବର୍ଷ 60,064 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ଆଉ 3 ଦିନ ଭିତରେ ଆମେ ଭାବୁଛୁ ନିଶ୍ଚିନ୍ତ ରୂପେ ପଞ୍ଜୀକରଣଟା ସମାପ୍ତି ହେଇଯିବ, କାରଣ ପାର୍ ଡେ ପାଖାପାଖି 5,000 ପାଖାପାଖି ଲୋକ ମାନେ ଚାଷୀ ପଞ୍ଜୀକରଣ କରୁଛନ୍ତି। ପଞ୍ଜୀକରଣର ଶେଷ ତାରିଖ ତକ ନାଇ ଟାକିକିନା ତାର ଆଘନୁ ଚାଷୀଙ୍କର ସମସ୍ୟା ବୁଝିକିନା ସମାଧାନ କରବାର୍ ଲାଗି ଅନୁରୋଧ କରିଛେ ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।